ଗାଁରେ ଗୋଟେ ପୁରୁଣା କୁଆଁ ଥିଲା। ଲୋକେ କହୁଥିଲେ ସେହି କୁଆଁ ପାଖକୁ ରାତିରେ ଯିବା ମାନେ ମୃତ୍ୟୁକୁ ଡାକିବା। କିନ୍ତୁ ନଟିଆ ଏହି ସବୁକୁ ମଜାକ ଭାବୁଥିଲା। ଗୋଟେ ଦିନ ସେ ତା ସାଙ୍ଗକୁ କହିଲା, ଚାଲ ଆଜି ଯିବା ସେଇ ଭୂତ କୁଆଁରେ ବ୍ଲଗ ଭିଡିଓ ବନେଇବା। ତା ସାଙ୍ଗ କହିଲା, ମୁଁ ପ୍ରଥମେ କହୁଛି ଭୂତ ଦେଖିଲେ ମୁଁ ତୁମକୁ ଛାଡି ପଳେଇବି। ରାତି ଘଣ୍ଟେ ବେଳେ ଦୁଇ ଜଣ ମୋବାଇଲ ଲାଇଟ ଧରି ସେହି କୁଆଁ ପାଖକୁ ଗଲେ। ଚାରିପଟେ ପୁରା ସୁନସାନ। ନଟିଆ କ୍ୟାମେରା ଅନ୍ କରି କହିଲା, ତ ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ବ୍ଲଗ ଭିଡିଓକୁ। ଆଜି ଆମେ ସୁଟ କରିବା ଓଡିଶାର ହଣ୍ଟେଡ କୁଆଁକୁ। ହଠାତ୍ କୁଆଁ ଭିତରୁ ଗୋଟେ ଝିଅର କାନ୍ଦିବାର ଶବ୍ଦ ଆସିଲା। ତା ସାଙ୍ଗ ଡରିକି କହିଲା, ନଟିଆ ରେକର୍ଡିଂ ବନ୍ଦ କରିକି ଘରକୁ ଚାଲେ। କିନ୍ତୁ ନଟିଆ ଧୀରେ ସେ କୁଆଁ ଭିତରକୁ ଲାଇଟ ମାରିଲା। ସେଠାରେ ଗୋଟେ ଧଳା ଶାଢୀ ପିନ୍ଧିଥିବା ଝିଅଟିଏ ତଳକୁ ବସିଥିଲା। ତାର ଲମ୍ବା ଚୁଟି ମୁହଁକୁ ଢାଙ୍କି ଦେଇଥିଲା। ହଠାତ୍ ସେଇ ଝିଅଟି ଧୀରେ ତା ମୁଣ୍ଡ ଉଠେଇଲା ଆଉ ହସିବାକୁ ଆରମ୍ଭ କଲା। ତାପରେ ଅଦ୍ଭୁତ ସ୍ପିଡରେ ସେ କୁଆଁର କାନ୍ଥରେ ଚଢିବାକୁ ଲାଗିଲା। ନଟିଆ ଆଉ ତା ସାଙ୍ଗ ଡରି ପଡିକି ଦୌଡ଼ିଲେ। କିନ୍ତୁ ପଛରୁ ଶବ୍ଦ ଆସୁଥିଲା, ରହିଯାଅ, ମୋ ସହିତ ଆସ ଖେଳ। ତା ସାଙ୍ଗ ପଛକୁ ଦେଖି ଚିତ୍କାର କଲା। ସେ ଝିଅ ହାତ ଗୋଡ ସହିତ ତାଙ୍କ ଆଡକୁ ଦୌଡ଼ି ଆସୁଛି। ଯେତେବେଳେ ସକାଳ ହେଲା, ସେହି କୁଆଁ ପାଖକୁ ନଟିଆର ମୋବାଇଲଟି ମିଳିଲା। ଆଉ ସେଥିରେ ଲାଷ୍ଟ ଭିଡିଓରେ କେବଳ ଗୋଟିଏ ଜିନିଷ ଦେଖା ଯାଉଥିଲା। କଳା ଆଖିର ସେ ଝିଅ କ୍ୟାମେରା ପାଖକୁ ଛିଡା ହୋଇକି ହସୁଥିଲା। ସାଙ୍ଗମାନେ, ଏମିତିକା ଭିଡିଓ ଦେଖିବା ପାଇଁ ସବସ୍କ୍ରାଇବ କରନ୍ତୁ।